ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣମାନଙ୍କୁ ମୋର ଏଇ ନ୍ୟୁ ବ୍ଲଗ୍କୁ। ଆଜି ଆମ ଘରକୁ ଆସୁଛନ୍ତି ଦୁଇ ଜଣ ସ୍ପେଶାଲ ଅତିଥି ଆମ ଘରର। ସିଏ ହେଉଛନ୍ତି ମିଶ୍ର ବାବୁ ଆଉ ଦିଅରମଣି। ସ୍ୱାମୀଙ୍କ ଆସିବା ଖବର ଶୁଣି ଖୁସି ହେଇ ଘରେ ଯାହା ସବୁ ପରିବା ଥିଲା, ସେଇଥିରେ ବନେଇ ଦେଇଥିଲି ଭେଜ୍ ପାସ୍ତା। ସ୍ୱାମୀ ମୋର ପହଞ୍ଚି ଜେଜେମାଙ୍କର ଆଶୀର୍ବାଦ ନେଇ ମୁଁ ବନେଇଥିବା ସ୍ପେଶାଲ ପାସ୍ତା ସାଙ୍ଗରେ ଗୋଲାପଜାମୁନ ଦେଇଥିଲେ ଖାଇ। ଦେଖନ୍ତୁ, ପୁଅକୁ ଦେଖି ଖୁସିରେ ଟିକେ ବିଭୋର ହୋଇ କହିଲେ, "ରେଡି ହଁ, ଚାଲ ମା ପୁଅ ଟିକେ ଯିବା ବୁଲିବା ପାଇଁ।" ଆଜି ଆମ ଘରେ ରୋଷେଇ ହେଇଥିଲା ଭାତ ସାଙ୍ଗରେ ଡାଲି, ଛତୁ ଆଳୁ ତରକାରୀ ଆଉ ତାଙ୍କର ପ୍ରିୟ କଳମ ଶାଗ ଭଜା, ଭେଣ୍ଡି ଭଜା, କାକୁଡ଼ି ସାଲାଡ଼, ଟମାଟୋ ଖଟା, ବିଭିନ୍ନ ପ୍ରକାର ଆଇଟମ୍, ମାନେ ନଅ ତିଅଣକୁ ଛଅ ଭଜା। ସାଙ୍ଗମାନେ, ଜ୍ୱାଇଁ ଆସିଲେ ଏମିତି ସବୁ ହୁଏ ଚର୍ଚ୍ଚା। ଏମିତି ଗୋଟେ ଦୁଃଖଦ ଖବର ଶୁଣି ସାଙ୍ଗମାନେ, ମନ ଜମା ଆଜି ମୋର ଭଲ ଲାଗିଲାନି। ଆମ ଗାଁର ରିଙ୍କୁ ଭାଇ, ତାଙ୍କୁ ମାତ୍ର 32 ବର୍ଷ ବୟସ ହେଇଥିଲା। ସେ ଗୋଟେ ବିଜନେସ୍ କାମରେ ବାହାରକୁ ଯାଇଥିଲେ। ଆସିଲା ବେଳେ ବିହାର ପାଖରେ ହାର୍ଟ ଆଟାକ୍ରେ ତାଙ୍କର ଟ୍ରେନରେ ଡେଥ୍ ହେଇଗଲା। ସେତେବେଳେ ବା କାହାର ସମୟ ଆସିବ? ମଣିଷ ଜୀବନ ପରା କ୍ଷଣ କ୍ଷଣ ଜ୍ଞାନ।